ଝିଅର ମନ୍ଦିର ସବୁ କରିଥିଲି। ମାଉନ ତ ନକଲେ ହନ୍ତାନି, ମାଉନ ତ ନକଲେ ହନ୍ତାନି, ଯେତିକି ମୋ ବାପା ମନା କଲେ। ଜେଜୁ ନମସ୍କାର ଦାସ ମହୋଦୟ, ଜୟ ଜଗନ୍ନାଥ। ମୁଁ ସତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ଯେମିତିକି ଆପଣମାନେ ଜାଣିଛନ୍ତି ଆମ ବର୍ତ୍ତମାନ ପାର୍ଟି ଅଛି ଯାଜପୁର ରୋଡ୍ ଚୋରଦା ଛକ। ମୁଁ ଘରକୁ ଆସିଥିଲି ମୋ ବାପା ଘରକୁ, ମୋ ଝିଅ ମୋ ବାପା ମୋ ସାଙ୍ଗରେ ବାହାରିଛନ୍ତି ଯାଜପୁର ରୋଡ୍ କାଳୀପୂଜା ମେଢ ଦେଖିବାକୁ। ବାସ୍ ତାଙ୍କୁ ଟିକେ ଆଜି ଟିକେ ବୁଲେଇବି ମେଳା, ବୁଲି ସାରିକି ପୁଣି ଦୁଇ ତିନି ଘଣ୍ଟା ଝିଅ ରହିବ ମୋ ପାଖରେ, ତାପରେ ପୁଣି ଘରେ ଆଣି ତାକୁ ଛାଡ଼ିବାକୁ ପଡ଼ିବ। ଆମ ନେକ୍ସଟ କ୍ୟାମ୍ପ ଅଛି ଭୁବନେଶ୍ୱର, ସେଇଟାକୁ ଆଣି ଛାଡ଼ିବି। ଚାଲନ୍ତୁ ମେଳା ବୁଲିବା। ମୋ ଝିଅ ବାହାରିଲା କାଳୀପୂଜା ବୁଲିବାକୁ ଯାଜପୁର ରୋଡ୍। ହଁ ଯାତ୍ରା ଯିବା ଯେ ଦିନେ ରହିବୁ? ହଁ ନାଇଁ ନାଇଁ, ସ୍କୁଲ କିଏ ଯିବ କି? ନହେଲେ ନେବିନି, ଦୁଇଟା ଦିନ ହଉ, ଆଜି ରହିବୁ କାଲି ରହିବୁ। ଏ ହାତ ଖୋଲ, ସାଇ ଆମ ସାଙ୍ଗରେ ଯିବ, ସେ ବାଇକ୍ରେ ଯିବ। ସାଙ୍ଗ ହେଇ ବୁଲିବା ଆଉ, କହୁଛି ମୁଁ ବହୁତ ଦିନ ରହିବି, ଦୁଇ ଦିନ ରହିବୁ ଆସିବୁ। ହଁ କାହିଁକି ତିନିଟା ଦିନ ନୁହଁ ଦୁଇଟା ଦିନ। ହଁ ପିଞ୍ଚି ଆମ ଗାଁ ସାରା ଟୋଟାଲ ପୁରା ଗଛମୟ ହେଇଗଲାଣି ନା, ପୁରା ଗଛ ଚାରିଆଡ଼େ ଗଛ। ଯାହା ହଉ ସନ୍ଧ୍ୟା ହେଲେ ଆଉ ଗାଡି ଛାଡ଼ୁ ଫୋର୍ ହ୍ୱିଲର୍ ପଶିବ ଆମେ, ହଁ ପୁରେଇ ଦେବି ନା, ପଛ ବାଇକ୍ରେ ଆସିବୁ ବୁଲିବାକୁ ନହେଲେ ଚାଲି ଚାଲି ଆସିବୁ। ରୋଡ୍ ନେଇ ବା କାଳୀ ପୂଜା ସମୟ ପୁରା ଭିଡ଼ ରହୁଛି ନା, ଓଲା ଆଉ ଗୋଟେ ବୁଲି ପଡ଼େ, ଆସ ଏଇ ମେଢ ଆମର ହେଉଛି ହୋଟେଲ ରୟାଲ କଳିଙ୍ଗ ପାଖରେ ଫାଷ୍ଟ ମେଢ, ଏଇଟା ହେଉଛି ଆମ ବାବୁଙ୍କ ହୋଟେଲ ରୟାଲ କଳିଙ୍ଗ। ଚାଲ ଚାଲ ଚାଲ, ବାପା ମୋ ଝିଅ ତାର ଜମା ଇଚ୍ଛା ନୁହଁ ମୋ ବାପା ତା ହାତ ଧରନ୍ତୁ ବୋଲି, କେମିତି ରାଗୁଛି। ଚାଲ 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 ମା, ଏଇ ବୁଲିବାକୁ ଆସିଗଲେ, ଗାଡ଼ି ରଖିଦେଇ ଆସୁ ବାଇକ୍ ନେଇକି ଆସୁ, ମାଇଁ ମାମୁଁ ଆସିଗଲେ। ତୁ ମାମୁଁ ସାଙ୍ଗରେ ପଳା ବୁଝିଲୁ, ମାଇକି ଦେଖ ମାଇଁ ମାମୁଁ ଆସିଗଲେ। ନନ ତୁ କାଲି ଆସିଲୁ ପୁଣି ଆଜି ଆସିଲୁ, ମାନ ନମସ୍କାର, ମାନ ମୁଣ୍ଡିଆ ବା ତଳେ ତଳେ ମୁଣ୍ଡିଆ ବା,
बापा तुम ठीक ठिया बड़ा जा जा ठीक ठिया जा ठीक माओ जा खाली कौन सी आइसक्रीम खाइब गोटे ट्रक नहीं मात्र शहे टंका गोटे ड्रम्पर नहीं मात्र शहे टंका गोटे बैग नहीं जातु मात्र शहे टंका गोटे चार मीटर नहीं जातु मात्र शहे टंका गोटे फुटबल नहीं जातु मात्र शहे टंका गोटे मात्र शहे टंका आज्ञा हाँ जाओ संपर्क कर जाओ संपर्क कर जाओ।